ভাই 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 গাইজ ବହୁତ ବଡ଼ ସ୍କାମ୍ ହେଇଯାଇଛି ଆମ କଣ ମୋହନବାଜି ପାଣି ପୁରା ଶୁଖେଇ ଦେଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ ଟୁ ମାଇ ଫାଷ୍ଟ ବ୍ଲଗ୍। ଆମେ ଆଜି ବାଲ୍ଟିଆ ଯାଉଛେ, ଦେଖନ୍ତୁ ଏମାନେ ମୋ ସାଙ୍ଗରେ ଯିବେ। ହାଇ ହାଇ। ହଁ ଦେଖନ୍ତୁ, ଆମେ 3 ଜଣ ଆସିଥିଲେ ତ ହେଲମେଟ୍ ଫେଲମେଟ୍ କିଛି ନଥିଲା, ବହୁତ ପୁଲିସ ଚେକିଂ ଚାଲିଥିଲା। ତ ଟିକେ ସର୍ଟକଟ୍ ଗୋଳି ମାଗିଦେଲେ, କାହିଁକି ନା ଜଗା ଆମକୁ ଡାକୁଥିଲେ, ବୁଝିଲେ ନା। ଜଗା ଡାକିଲେ ଯେହେତୁ ଆମେ ଟିକେ ସର୍ଟକଟ୍ ମାରିଦେଲେ। ଆହା, ଏଠି ଦର୍ଶନ ବି ହେଇଗଲା। ଉପରୁ ଗଙ୍ଗା ପାଣି ବି ପଡ଼ିଗଲା। ଦର୍ଶନ କରନ୍ତୁ ଆପଣ ତ, ତାପରେ ଆଗକୁ ବଢିବା। ଯିବା କି ଜଗନ୍ନାଥ ଭାଇ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏଇ ଆମେ ଏବେ ମହାନଦୀ ଉପରକୁ ଅତିକ୍ରମ କରୁଛେ। ଦେଖନ୍ତୁ, ଆପଣ ତ କେବେ ଦେଖିନଥିବେ ମହାନଦୀ। ଆପଣ ଏଇଠି ଆସିଲା ପରେ ସିଧା ଡାହାଣକୁ ଯିବେ, ନୋଟ ମାଆକୁ ଗଲେ ଉଦଳା ଧରିଥିବେ ଭାଇ। ମୋର ସେତେବେଳେ ହେଲା ଏପଟେ ସେପଟେ ପହଞ୍ଚିଲେ ଭାଇ ଦୋଷ ନାହିଁ। ଭଲକି ଦେଖନ୍ତୁ, ଏଇ ଜାଗା, ଏଇ ଦୋକାନ ଏଇପଟେ ଦେଇ ଯିବେ। এই বালিয়া রোড বালিয়া রোড। ভাই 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 ଭାଇ ଭାଇ ମୋ ପରିବାରଟି ଆହୁରି ଆଗକୁ। ଫାଇନାଲି ବାଲିଆରେ ଏଣ୍ଟ୍ରି। ପାଣି କାହିଁରେ କଣ ମୋହନବାଜି ପାଣି ଗୁଡ଼ା ଶୁଖେଇ ଦେଇଛନ୍ତି। ହଁ ହଉ, ଦେଖିବା ଆଗକୁ ବଢିବା। ପାଣି ନାହିଁ ରେ ଭାଇ, ପାଣି ନାହିଁ। ଗାଇଜ ବହୁତ ବଡ଼ ସ୍କାମ୍ ହେଇଯାଇଛି ଆମ ପାଣି ବନ୍ଦ କରାହେଇଛି। କ'ଣ କରିବା ଦୁଃଖର ବିଷୟ, ପୋକ ମାଛ ଏସବୁ ଦେଖିକି ଫେରିବା ପାଇଁ ପଡ଼ିବ ଆଉ। ଦେଖିପାରୁଥିବେ ଆମେ ବାଲ୍ଟିଆ ପହଞ୍ଚିଯାଇଛେ। ଏବେ ଏଠି ଲୋକମାନେ ମାଛ ଧରୁଛନ୍ତି। ଆଉ ହେଲେ ବାଲ୍ଟିଆର ଡ୍ୟାମର ଦୃଶ୍ୟ ଦେଖ, ଏଇମାନେ ଆସିଛନ୍ତି ମୋ ସାଙ୍ଗରେ। ଭାଇ ଟିକେ ହାଇ କରିଦିଅ। ହାଇ ଭାଇ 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 ହାଇ ଟିକେ ହାଇ। ଏ ଦେଖନ୍ତୁ, ଲୋକମାନେ ମାଛ ଧରୁଛନ୍ତି, ଦେଖନ୍ତୁ। राना मेरे दिल की है जो दास्तां, सुनो ना सुन लो ना, हम सफर मुझे को चुन लो ना, सुनो ना सुन लो ना। ଦେଖନ୍ତୁ ଭାଇ ମାନେ, ସରି ଭାଇ ଏବଂ ଭଉଣୀ ମାନେ, ଏଠି ମେଳା ଚାଲିଛି, ମାଛର ମେଳା। ବହୁତ କଷ୍ଟ ତୀବ୍ରତା ସହିତ ମାଛ ଧରା ଚାଲିଛି। ବଢ଼ିଆ ମାଛ ଦଉଛନ୍ତି। স্টাইলটা মস্ত আছে ଭାଇ ଯଦି କେଉଁ ବାରରେ, ଶୁକ୍ରବାର, ଭାଇ ମାଛ କିଛି ନେଇଯିବା କି, ରୋଷେଇ କରି ଖାଇବା, ଭଲ ହବ। ଏ ଗେଣ୍ଡା ନବା। ଭାଇ ଏଇ ତ ଆଇଁଷିଆ କଥା ଆଉ। কি কথা এগুলাক ମଉସା ପୁରା ରେଡି, ଅନ୍ ଫାୟାର, ପାନ ଖାଇକି ଏନର୍ଜେଟିକ୍। ବଡ଼ ମାଛ ଧରିବେ ବୋଲି ଆଶା। ଦେଖାଯାଉ କ'ଣ ହେଉଛି। ଆଗକୁ ବଢ଼ିବା। ମଉସା କମନ୍। 1 1 1। अबे जल्दी बोल, कल सुबह पनवेल निकलना है। ମଉସା ନିଶା ହେଇଯାଇଛି ବୋଧେ। ମଉସା 1 2 and 3 ଇଏ। ମାଲିକ ଏଇଭଳି ଏନର୍ଜେଟିକ୍ ଆଣ୍ଡ ଫାଣ୍ଟାଷ୍ଟିକ୍ ଭିଡ଼ିଓ ପାଇଁ ଆମକୁ ସେୟାର କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ଭାଇ ଠିକ୍ କହିନି ତ? ଠିକ୍ ଅଛି। ବୁଝିଲେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଇ ବାଇ।